କାରୋ ସଂରକ୍ଷିତ ଜଙ୍ଗଲ ଭିତରେ ଚାଲିଛି ଲୁଟେରାଙ୍କ ରାଜ। ଲୁଟୁଛନ୍ତି ଜଙ୍ଗଲର ମୂଲ୍ୟବାନ କାଠ। ନିର୍ଭୟରେ ମେସିନ କରତ ଲଗାଇ କାଟୁଛନ୍ତି ବଡ଼ ବଡ଼ ଶାଳ ଗଛ। ସବୁ ଜାଣିଶୁଣି ଚୁପ୍ ବସିଛି ବନ ବିଭାଗ ଓ ପ୍ରଶାସନ। ବିପଦରେ ଜଙ୍ଗଲ, ମାତିଛନ୍ତି କାଠ ମାଫିଆ। ଅବାଧରେ ଚାଲିଛି ଗଛ କଟା। କାଠ ମାଫିଆଙ୍କ ପାଇଁ ଧ୍ୱଂସ ହେବାର ଲାଗିଛି କେଉଁଝର ଜିଲ୍ଲା ବଡ଼ବିଲ ରେଞ୍ଜର କାରୋ ସଂରକ୍ଷିତ ଜଙ୍ଗଲ। ବନ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଜଙ୍ଗଲକୁ ପଦା କରିବାରେ ଲାଗିଛନ୍ତି ମାଫିଆ। ଶାଳ ଗଛ ଭଳି ମୂଲ୍ୟବାନ କାଠ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଦେଖନ୍ତୁ ଏହି ଦୃଶ୍ୟକୁ। ବଡ଼ବିଲ ରେଞ୍ଜ ଅଧୀନସ୍ଥ ହରମଠ ଗାଁ ନିକଟ କାରୋ ସଂରକ୍ଷିତ ଜଙ୍ଗଲରେ କାଠ ମାଫିଆଙ୍କ କଳା କାରନାମା। जंगल तो रचा होना चाहिए यहाँ कोई, तो अब तक तो हम लोग बहुत पहले से यहाँ आना जाना करते थे, लेकिन हम लोग कभी कोई इंक्वायरी करने वाला सबको तो नहीं देखे हैं अभी तक। और लकड़ी माफिया ही लोग करेगा और कौन करेगा। यहाँ का लोकल आदमी को बाला पुसला कर काटो, हम लोग इतना पैसा देंगे, इतना ऐसे करेंगे, तो वही सब करेगा। और यहाँ का आदमी कहाँ से कितना दूर ले जा सकता है लकड़ी। ମେସିନ କରତ ସାହାଯ୍ୟରେ ବଡ଼ ବଡ଼ ମୂଲ୍ୟବାନ ଶାଳ ଗଛଗୁଡ଼ିକୁ କିପରି କଟା ହୋଇଛି। କାଠ ମାଫିଆଙ୍କ ଅନେକ ଗଛ କାଟି ଜଙ୍ଗଲ ନେଇଯାଉଥିବାବେଳେ ବହୁ ଗଛ ଏଠି ଏବେ ବି କଟା ହୋଇ ପଡ଼ି ରହିଛି। ସୁଯୋଗ ଦେଖି ଏଗୁଡ଼ିକ ମଧ୍ୟ ବାହାରକୁ ଚାଲାଣ କରିବେ କାଠ ମାଫିଆ। ସେପଟେ ବନ ବିଭାଗ ସବୁ ଜାଣିକି ଚେଇଁ ଶୋଇଥିବା ଅଭିଯୋଗ ହୋଇଛି। ବନ ବିଭାଗ ଶୋଇନି ଆଉ କ'ଣ କରୁଛି? ବନ ବିଭାଗ ଆସିଲେ ଏଗୁଡ଼ା କଟା ହୁଅନ୍ତା? ଏଇଟା ଦେଖୁନାହାନ୍ତି ମେସିନରେ କଟା ହେଇଛି ଗଛଟା? ଗଛଟା ମେସିନରେ କାଟିବ ଜଣେ ଆସିକି ଏଠି ଅଛି ସେନ୍ତା କଥ ଗଛ ଜଙ୍ଗଲ ଭିତରେ ମେସିନରେ କଟା ହେଉଛି ଗଛ। ହଁ, ଇଏ ତ ବହୁତ କଟିଗଲାଣି। ଇଏ ତ ଆଗରୁ ପୁରା ଏକଦମ ଘଞ୍ଚ ଜଙ୍ଗଲ ଥିଲା। ମୁଁ ଯେତେବେଳେ 2007 ଆସୁଥିଲି ଏ ଜଙ୍ଗଲ ଭିତରେ କେହି ପଶିବାକୁ ସାହସ କରୁନଥିଲେ। ଚମ୍ପା ରେଞ୍ଜ ଭିତରେ ଯାଉଛି ଏଇଟା, ତାହେଲେ ଏଇଟା କିଏ ଇଏ ଦାୟୀ କିଏ? ଏଠିକାର ଯିଏ ଲୋକାଲ ରେଞ୍ଜର ଅଛି, ଲୋକାଲ ଫରେଷ୍ଟର, ଲୋକାଲ ଗାର୍ଡ, ଏଗୁଡ଼ା ସବୁ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କଥା ବନ ବିଭାଗ କହୁଛି। ଜଙ୍ଗଲରେ ପାଟ୍ରୋଲିଂ କରାଯାଉଥିବା ବେଳେ ୱାଚ୍ ଟାୱାର କରାଯାଇ ମଧ୍ୟ ନଜର ରଖାଯାଉଛି। ଗ୍ରାମବାସୀଙ୍କୁ ସଚେତନ କରାଯିବା ସହ ବନ ସୁରକ୍ଷା ସମିତି ଗଠନ କରାଯାଇଛି। ହେଲେ କାହିଁକି ଅବୈଧ ଗଛକଟା ଉପରେ ଅଙ୍କୁଶ ଲାଗିପାରୁନାହିଁ? ସେପଟେ ବଡ଼ବିଲ ରେଞ୍ଜର କହିଛନ୍ତି, ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ଜଙ୍ଗଲ ସୃଷ୍ଟି କରାଯାଉଥିବା ବେଳେ କାଠ ମାଫିଆଙ୍କ ପାଇଁ ସଂରକ୍ଷିତ ଜଙ୍ଗଲ ସଙ୍କୁଚିତ ହେବାର ଲାଗିଛି। ହେଲେ କିଭଳି ବନ କର୍ମଚାରୀ ଗଛକଟା ହେଉଥିବା ଜାଣିପାରୁନାହାନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ ସେତିକି ମାନେ ଲୋକମାନେ ଆମକୁ ସପୋର୍ଟ ବି କରୁଛନ୍ତି। ସେଥିପାଇଁ ଆମେ ରେଗୁଲାର ଯାଉଛୁ ତାଙ୍କ ସହିତ ମିଶିକି ଯାଉଛୁ। ସେମାନେ ବି ସେଇଟା ମାନେ ଆପଣ ରେଗୁଲାର ପେଟ୍ରୋଲିଂ ବି ଦେଖୁଥିବେ, ସେ ଲୋକମାନଙ୍କ ସହିତ ଆମେ ଯାଉଛୁ, ରେଗୁଲାର କରୁଛୁ ବି ସେଇଠି। ସେ ବର୍ଡର୍ ଏରିଆରେ ଟିକିଏ ପ୍ରୋବ୍ଲେମ୍ ଯେଉଁ ଥିବ କିନ୍ତୁ ଭିତର ସାଇଡ଼୍ରେ ଏତେ ନାହିଁ। ଚମ୍ପାରୁ ସଞ୍ଜିତ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।